Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ ଓଡ଼ିଆ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ, କମର୍ସଙ୍କ ପାଇଁ କମ୍ପଲସରି ସବଜେକ୍ଟ ସାହିତ୍ୟ ଜ୍ୟୋତି। ପ୍ରଥମେ ସେ ବିଷୟର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ନୋଟ୍ କରିକି ତାକୁ ଭଲ ଭାବରେ ପଢ଼ିଥିଲେ। ଆଜି ଆମେ ତା'ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଯାହା MCQ ଅଛି, ତାକୁ ଭଲ ଭାବରେ ବୁଝିବା ଆଉ ଜାଣିବା। ଏହା ପୂର୍ବରୁ ମୁଁ ଶବ୍ଦାର୍ଥ ମଧ୍ୟ ଅପଲୋଡ଼ କରିଦେଇଛି, ଚାହିଁଲେ ଯାଇକି ଦେଖିପାରିବେ। ଦେଇଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ନା ତତ୍ତ୍ୱ ନିରୂପଣ ପ୍ରୟାସ। 2 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପ୍ରଥମ। 3 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟର। 5 ନମ୍ବର, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ତାହା ହେଉଛି ଅନନ୍ତ ଅତୀତରୁ। 6 ନମ୍ବର, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ନର କଙ୍କାଳ। 7 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ। 8 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅତୀତ। 9 ନମ୍ବର, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ ସହିତ। 10 ନମ୍ବର, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ ଆଡ଼କୁ। 11 ନମ୍ବର, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। 12 ନମ୍ବର, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। 13 ନମ୍ବର, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଉତ୍ତର ରହିବ ଜୀବନ ଚରିତର ଆଖ୍ୟା। 14 ନମ୍ବର, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଏହା ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। 15 ନମ୍ବର, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କଳ୍ପନାର। 16 ନମ୍ବର, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ ନା ଚିକିତ୍ସା ନା କାବ୍ୟ ନା ନାଟ୍ୟ? ଏହା ହେଉଛି ଚିକିତ୍ସା, କାରଣ ଏଟା ଶାସ୍ତ୍ର ଦେଇଛି। 17 ନମ୍ବର, ଇତିହାସକୁ କେତେଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? ଇତିହାସକୁ କେତେଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ଥାଏ? ସୌସାଦୃଶ୍ୟ। 19 ନମ୍ବର, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ। 20 ନମ୍ବର, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ। 21 ନମ୍ବର, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପରିଣାମଦର୍ଶୀ। 22 ନମ୍ବର, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଇତିହାସକୁ। 23 ନମ୍ବର, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ବା ଯାତନା ଭୋଗ କରିବାକୁ ପଡ଼ିଛି? ମହାପୁରୁଷଙ୍କୁ। 24 ନମ୍ବର, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। 25 ନମ୍ବର, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତାଙ୍କ କାର୍ଯ୍ୟ। ବିଧାତା। କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକଙ୍କୁ। 27 ନମ୍ବର, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି।